ତ ଜୟ ମା ସୁରେଶ୍ୱରୀ। ଆପଣମାନେ ଜାଣି ସାରିବେନ, ମାନେ ପ୍ରକାଶ ଦାଙ୍କର ଆକ୍ସିଡେଣ୍ଟର କଥା। ତ ଡକ୍ଟର କାଣା କହିଲେ, ଜାନମା ଆସନ୍ ସେ ଉପରେ। ପ୍ରକାଶ ଦା କେନ୍ତା ଅଛନ୍, କେନ୍ତା ନାଇଁ, ତାକର ଏହେଦେ କେନ୍ତା ମାନେ କଣ୍ଡିସନ୍ ଅଛେ, ସେ ଭଲ୍ ହେବେ କି ନାଇଁ ହନ୍, ସବୁ କଥା ଜାନମା ଭାଇମାନେ। ଆର୍ ଡକ୍ଟର କାଣା କହିଲେ, ଜାନମା ଆସନ୍। ଏଇ ଭିଡ଼ିଓରେ ଆପଣଙ୍କୁ ସବୁ କହେମି ମୁଇଁ। ତ ଚାଲୁନ୍, ଭିଡ଼ିଓ ଟିକେ ଷ୍ଟାର୍ଟ କର୍ମା। ଯେନ୍ତାକି ତାଙ୍କର ଆକ୍ସିଡେଣ୍ଟ ହେଇଛି ପ୍ରକାଶ ଜାଲ। ଆଉ ଭାଇମାନେ, କାଁ କର୍ମା? ତାକର୍ ଲାଗି ତ ଖାଲି ପ୍ରେ କରବାର୍ ଛଡ଼ା ଆର୍ କିଛି କରି ନାଇଁ ପାରୁଁ। ଯାହା ହେଲା ସବୁ ଭଗବାନଙ୍କର ହାତେ। ଆଉ ଭାଇମାନେ, ଟିକେ ଭଗବାନଙ୍କର ଆଗେ ପ୍ରେ କର। କାଁ ହେଲି ବୋଲେ, ଦେଖ ଭାଇ, ଆକ୍ସିଡେଣ୍ଟ ହେଲା ପରେ ତାକର୍ ମୁଡ଼୍ରେ ବହୁତ ଇ ଜାଗାରେ ମାନେ ମାଡ଼ ବାଜିଛେ ବୋଲେ ସେ ତାକୁ ପହଲା ଭବାନୀପାଟଣା ହସ୍ପିଟାଲ୍କେ ନିଆଗଲା, ତାର୍ ପରେ ବୁର୍ଲା, ସେନୁ ରାୟପୁର। ତ ଭାଇମାନେ, ତିନ୍ ତିନିଟା ହସ୍ପିଟାଲ୍ ତାହାକୁ ଟ୍ରାନ୍ସଫର୍ କରାଇ ସାରିଲାନ। ତ ବୋଇଲେ କେତେକର ମାନେ ଆକ୍ସିଡେଣ୍ଟ ହେଇଥିବା, ସେନୁ ଭାବି ପାରୁନ୍ ଆପଣମାନେ। ବହୁତ ଟିକେ ବଡ଼ ଆଘାତ ହେଇଛେ ଭାଇ ତାକର୍ ମୁଡ଼୍ରେ। ମାନେ ଇ ଜାଗାରେ ଜଷ୍ଟ ବାଜିଛେ, ଇ ଜାଗାରେ ବୋଇଲେ ଏଥିର୍ଲାଗି ତାକର୍ ଇ ଜାଗା ପୁରା ଫୁଲି ଯାଇଛେ। ମାନେ ଯେନ୍ମାନେ ଭିଡ଼ିଓ ତ ପାଇ ସାରିବେନ ଏତ୍କି ବେଲ୍ ତକ୍। ମୁଇଁ କାଁ ହେଲେ ପଛେ ଆସିଲି, ଅପଡ଼େଟ୍ ଦେଲି ବୋଇଲେ କାଲି ରାତି ମୁଇଁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କଲି, ଏଡ଼ିଟିଂ କଲି ମୋର୍ ବ୍ଲଗ୍ର ବୋଇଲେ ହେଥିର୍ଲାଗି ମୁଇଁ ଆଉ ଆପଣମାନଙ୍କୁ ଜାନି ନାଇଁ ପାରି। ମୁଇଁ ସୋସିଆଲ୍ ମିଡ଼ିଆକେ ଟିକେ ନାଇଁ ଆସି। ଯୋଗେଶ ଦାଦା ତାକର୍ ଚ୍ୟାନେଲ୍ରେ ତାହେଲେ ଦେଲେ, ରାତି ଦେଇଛନ୍। ମୁଇଁ ତ ସେଟା ଜାନିନି, ମୁଇଁ ପଛେ ଜାନ୍ଲି ଯେ ଯୋଗେଶ ତାକର୍ ଲାଇଭ୍ ମାନେ ଚ୍ୟାନେଲ୍ ଡିଫେ ପ୍ରଡକ୍ସନ୍ରେ ଲାଇଭ୍ ଆସିକିରି କହିଛନ୍ ସେ କଥାଟା ଯେ ପ୍ରକାଶ ଜାଲଙ୍କଟା। ମୁଇଁ ସକାଳୁ ଶୁଣିଲି, ଏନ୍ତା ମତେ ବିଶ୍ୱାସ ନାଇଁ ହେଇ। ତାର୍ପରେ ଯେନ୍ତା ମୋର୍ ସାଙ୍ଗମାନେ ଦେଖାଲେ କି ଯାଇକିରି ମାନେ ଯୋଗେଶ ଦାଦାର ସେ ଭିଡ଼ିଓ ମାନେ ଦେଖାଲେ ବୋଇଲେ ବହୁତ ଏନ୍ତା ୟୁଟ୍ୟୁବ୍ରେ ଆସି ସାରିଲାନ ଭିଡ଼ିଓ ମାନେ, ଏନ୍ତା ଦେଖିଲି, ତାର୍ପରେ ବିଶ୍ୱାସ କଲି। ଆଉ ମୁଇଁ ଏଇଟା ଆପଣଙ୍କୁ ଅପଡ଼େଟ୍ଟେ ଦେବାର୍ ଲାଗି ଆସିଲି। ବହୁତ ଦୁଃଖର କଥା ଭାଇ, ଯେନ୍ଟା ଆମର୍ ସମ୍ବଲପୁରୀ ସିଙ୍ଗର୍ ମାନଙ୍କର୍ ଭିତରେ ଗୁଟେ ଥିଲେ ସେ, ଆଉ ତାଙ୍କର ଏନ୍ତା କିଛି ନାଇଁ ହେଇଯାଉ କି ଯେନ୍ଟା ଆମକୁ ବହୁତ ଖରାପ ଲାଗ୍ବା। ସିଙ୍ଗର୍ ମାନେ ଭାଇ ଆମକୁ ମାନେ ସବୁବେଲେ ଗୀତ ମାଧ୍ୟମରେ ହସଉଛନ୍, ନଚଉଛନ୍। ଆଉ ତାଙ୍କର ଏନ୍ତା କିଛି ହେଲେ ନିଜକେ ନାଇଁ ଭଲ୍ ଲାଗେ ଭାଇ। ତ ତାଙ୍କର୍ ଲାଗି ଭଗବାନଙ୍କର ଆଗେ ପ୍ରାର୍ଥନା ଟିକେ କରୁନ୍। ଆଉ କାଣା କହେମି, ହେତ୍କି ତ ଭାଇ, ମନ୍ ଖରାପ ହେଇଗଲା ଜାନିକିରି। ତ ଆଉ କାଣା କହେମି, ଏଥିରେ ଲାଇକ୍ ସେୟାର୍ କହେବାର୍ ବି ଆର୍ ମୋର୍ ଦମ୍ ନାଇନ। ମାନେ ଏନ୍ତା ଭିଡ଼ିଓ ଗୁଟେରେ କାଣା କହେମି ଭାଇ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କର ବୋଲିକିରି। ତ ଟିକେ ଭଗବାନଙ୍କର ଆଗେ ପ୍ରାର୍ଥନା କର। କାଣା ହଉଛେ, କାଣା ନାଇଁ, ସବୁ ଅପଡ଼େଟ୍ ଦେମି ମୁଇଁ ଆପଣମାନଙ୍କୁ। ମାନେ ବହୁତଟେ ସଙ୍ଗ୍ ଗାଇ ସାରିଥିଲେନ, ଏନ୍ତା କି ଯୋଗେଶ ଦାଦା ମାନେ ଯୋଗେଶ ଚ୍ୟାନେଲ୍ରେ ବି ସେ ସଙ୍ଗ୍ ଗାଇ ସାରିଥିଲେନ ବୋଇଲେ ବହୁତ ଖରାପ ଲାଗୁଛେ ଭାଇ ନିଜକେ ଏନ୍ତା ହେଇଗଲା ପରେ। ତ ଦେଖାଯାଉ କାଣା ହଉଛେ, କାଣା ନାଇଁ। ଆଉ ମୁଇଁ ତ ଭାବୁଛେଁ ଭଲ୍ ହେଇକିରି ପଲେଇ ଆସ୍ବେ ସେ। ମାନେ ଭଗବାନଙ୍କର ଉପରେ ମୋର ବିଶ୍ୱାସ ଅଛି, ତାହାକୁ ଭଲ୍ କରିବେ ବୋଲିକିରି। ତ ଆପଣମାନେ ବି ଟିକେ ଭଗବାନଙ୍କର ଆଗେ ପ୍ରାର୍ଥନା କରୁନ୍ ଆଉ ଆମର୍ ପ୍ରକାଶ ଦାକେ ଭଲ୍ କରିକିରି ଆନୁନ୍। ତ ଭାଇମାନେ, ପ୍ରକାଶ ଦାର ହେନ୍ତା କିଛି ବେଶୀ ମାନେ ନାଇଁ ହେଇ। ସେ ତାକୁ ଖାଲି ମାନେ ହସ୍ପିଟାଲ୍ ମାନେ ଏବେ ତାକର୍ କଣ୍ଡିସନ୍ ଠିକ୍ ଅଛେ, ହେନ୍ତା କିଛି ନାଇଁନ, ସେ ବହୁତ ଭଲ୍ ଅଛନ୍। ଆଉ ପୁରା ତ ଭଲ୍ ନାଇଁନ ଭାଇ, ଜାନୁଛନ୍ ଆପଣମାନେ, ମାନେ ତିନି ତିନିଟା ହସ୍ପିଟାଲ୍ ଚେଞ୍ଜ ହେଇ ସାରିଲାନ ବୋଲେ ଟିକେ ତାକୁ ଭଲ୍ ହେବାର୍ ଲାଗି କିଛି ଟାଇମ୍ ଲାଗ୍ବା। ହେନ୍ତା ମାନେ କିଛି ନାଇଁ ହେଇ, ଭଲ୍ ହେବେ ଭାଇମାନେ ପ୍ରକାଶ ଦା। ଆପଣମାନେ ଖାଲି ଭଗବାନଙ୍କ ଠାନେ ପ୍ରାର୍ଥନା ଟିକେ ଟିକେ କରୁନ୍। ତ ଭାଇମାନେ, ଠିକ୍ ଅଛେ, ଭିଡ଼ିଓ ଟିକେ ଏଣ୍ଡ କର୍ମା। ଆଉ କାଣା କହେମି, ଏତ୍କି ନ।